ଆପଣ ଗୋଟେ ଛୋଟ କହିଲେ ଉଦାହରଣ ଦେଉଛି ଦେଖନ୍ତୁ। 2000 ମସିହାରେ ତିନିଟା ଥିଲା ୟୁନିଭର୍ସିଟି, ଭଞ୍ଜବିହାର, ଜ୍ୟୋତିବିହାର, ବାଣୀବିହାର, ତିନିଟା ୟୁନିଭର୍ସିଟି। ବର୍ତ୍ତମାନ ସମୁଦାୟ ୟୁନିଭର୍ସିଟି କେତେ? 35ଟି ୟୁନିଭର୍ସିଟି, ପ୍ରାଇଭେଟ୍ ୟୁନିଭର୍ସିଟି ମିଶାଇକି 35ଟି ୟୁନିଭର୍ସିଟି। ମେଡ଼ିକାଲ କଲେଜ ଥିଲା ତିନିଟା, ବିଏସ୍ଏସ୍, ଏମ୍କେସିଜି ଏବଂ ଏସ୍ ସି ବି। ଏସ୍ ସି ବି ତିନିଟା ଥିଲା। ବର୍ତ୍ତମାନ କେତେଟା ହେଲାଣି? 11ଟା। ଲୋୟର ସୁକ୍ତେଲ ଜଳ ପ୍ରକଳ୍ପଠୁ ଆରମ୍ଭ କରିକି, ଗଙ୍ଗାଧର ମେହେର ଜଳ ପ୍ରକଳ୍ପଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଜଳ ପ୍ରକଳ୍ପ, ତାପରେ ଜଳସେଚନ, ହସ୍ପିଟାଲ, ସବୁ ପଞ୍ଚାୟତରେ ଚେଷ୍ଟା କରାଯାଇଛି, 80 ଭାଗ ପଞ୍ଚାୟତରେ ଡାକ୍ତର। ତ ଏଗୁଡ଼ା ସବୁ ଏମ୍ସ ପ୍ଲସ୍ ଡାକ୍ତରଖାନା। ପୁରୀକୁ ଆଗାମୀ 500 ବର୍ଷ ପାଇଁ ଚଳକ୍ଷମ କରିଦିଆହେଲା, ପର୍ଯ୍ୟଟନକ୍ଷମ କରିଦିଆହେଲା, ପୁରୀକି ଫର୍ଚା କରିଦିଆହେଲା, ଏପଟେ ଲିଙ୍ଗରାଜରେ ଫର୍ଚା କରିଦିଆହେଲା। ତ ଲୋକଙ୍କ ଆସ୍ପିରେସନ୍ସ, ବିପର୍ଯ୍ୟୟର ମୁକାବିଲାରେ ଓଡ଼ିଶା ବର୍ତ୍ତମାନ ପ୍ରଥମ ହେଲା। ଯେ ଯେତେବେଳେ ଆପଣ ମନେ ଥିବ, ଆପଣମାନେ ତ ସବୁ ଜାଣିଛନ୍ତି, ଯେତେବେଳେ ଗିରିଧର ଗମାଙ୍ଗ କହିଥିଲେ, କ'ଣ କହିଥିଲେ ଯେ ମୁଁ ଲୋକଙ୍କୁ କ'ଣ ରେସ୍କ୍ୟୁ କରିବି, ମୁଁ ତ ନିଜେ ରେସ୍କ୍ୟୁ ହେଇପାରୁନି, କହିଥିଲେ ଏ କଥା। ତ ସେତେବେଳେ ଯେଉଁ 1999 ମସିହାରେ ବର୍ତ୍ତମାନ ଅବସ୍ଥା, ବର୍ତ୍ତମାନ ବିପର୍ଯ୍ୟୟ ପରିଚାଳନାରେ ଏଇଠି ଏବେ ଗୃହମନ୍ତ୍ରୀ ଆସି ପ୍ରଶଂସା କରିଛନ୍ତି, ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ୟୁନାଇଟେଡ୍ ନେସନ୍ସ ପ୍ରଶଂସା କରିଛନ୍ତି। ତେଣୁ ବିକାଶର ଯେଉଁ ଯେଉଁ ଚିଠା ଚିଠା ବହୁତ ଲମ୍ବା। ଗାଁ ଗାଁରେ ବର୍ତ୍ତମାନ ଯେଉଁଠି ଦରକାର ସେଇଠି ବିଜୁ ସେତୁ, ରୋଡ଼। ଓଡ଼ିଶାର ଯେଉଁ ବାହାରୁ ଆସୁଛନ୍ତି, କହୁଛନ୍ତି ଓଡ଼ିଶା ରୋଡ଼ ବହୁତ ଭଲ। ତେଣୁ ଇଏ ତ ସବୁ ବିକାଶର ଚିଠା। ତେଣୁ କିଏ କ'ଣ କହୁଛି ସେଇଟା ବଡ଼ କଥା ନୁହେଁ। ସତ୍ୟ ଏବଂ ତଥ୍ୟ ଏ ଦୁଇଟା ଯାକ କହିବାଠୁ ଅଲଗା। କହିବାଟା ହେଲା ଆପଣଙ୍କର ଉକ୍ତି। ଉକ୍ତିଟା ସହିତ ସତ୍ୟ ଏବଂ ତଥ୍ୟ ମିଶେନି। ତଥ୍ୟ ସହିତ କଥାବାର୍ତ୍ତା କରିବା, ସତ୍ୟ ସହିତ କଥାବାର୍ତ୍ତା କରିବା, ତାପରେ ଯଦି ଭୁଲଭାଲ ବାହାରିବ, ତାପରେ କହିବାଟା ଠିକ୍ ହେବ। ଦେଖନ୍ତୁ, ଏଇ ଯେଉଁ ଘଟଣାରେ କେହି ବି ଆଶ୍ଚର୍ଯ୍ୟ ନୁହନ୍ତି, ଏଥିପାଇଁ ଯେ ଯେଉଁମାନେ ହିଂସାରତ, ହିଂସାରେ ବିଶ୍ୱାସୀ, ସେମାନେ ହିଂସା କରିବେ। ଯିଏ ଶିକାର କରିବାରେ ବିଶ୍ୱାସୀ, ତାକୁ ଆପଣ କହିବେ ସେ ତୃଣଭୋଜୀ ହୋଇପାରିବ କି? ସେ କ'ଣ ଶାଗ ଖାଇପାରିବ କି? ତେଣୁ ଯିଏ ହିଂସାରେ ବିଶ୍ୱାସୀ, ସେ ହିଂସା କରିବ। ତେଣୁ ଏଇଟା ହେଉଛି ଘୃଣାର କାଳିମାଡ଼ ପ୍ରେମ ଉପରେ, ବିନାଶର କାଳିମାଡ଼ ବିକାଶ ଉପରେ। ଏବଂ ଆପଣମାନେ ତ ସବୁ ବହୁତ ଏଇଠି ବଡ଼ ବଡ଼ ସାମ୍ବାଦିକ। ଆପଣମାନେ କଥାଟାକୁ ଆନାଲିସିସ୍ କରିବେ, ଦେଖିବେ, ଭିଜୁଆଲଟାକୁ ଦେଖିବେ। ଭିଜୁଆଲ ଶେଷ ଆଡ଼କୁ ଦେଖିବେ ଯେ ସେଠି ମାଆ ମାନେ ଗୋଟେ ପଣତ କାନିରେ ପୋଛି ଦେଉଛନ୍ତି, କାଳି ପୋଛି ଦେଉଛନ୍ତି। ପୃଥିବୀର ସବୁଠୁ ସୁରକ୍ଷିତ ଜାଗା ହେଉଛି ମା କୋଳଟା। ତେଣୁ ମା କୋଳରୁ ଗୋଟେ ପିଲାକୁ ଟାଣି ଆଣି ତାକୁ କାଳି ମାରୁଛନ୍ତି। ତେଣୁ ୟାର ଜବାବଟା ଏଇଟା ତ ଏଇଟା ଓଡ଼ିଶା ଲୋକ, ଓଡ଼ିଶା ଲୋକ ବହୁତ ଶାନ୍ତିପ୍ରିୟ। ଏଠି ଆପଣ ଦେଖନ୍ତୁ କେତେ ବୁଦ୍ଧଙ୍କ ସ୍ତୂପ ଅଛି, ଭାରି ଶାନ୍ତିପ୍ରିୟ। ତେଣୁ ଏଇଠୁ ସୃଷ୍ଟି ହେଇଥିଲା ବସୁଧୈବ କୁଟୁମ୍ବକମର କଥା। ତେଣୁ ଶାନ୍ତିପ୍ରିୟ ଲୋକ ଯେତେବେଳେ ମାଆ ମାନଙ୍କୁ ଙ୍କ କୋଳରୁ ତାଙ୍କ ପିଲାକୁ ଯେତେବେଳେ ଆଣିକି କାଳିମାଡ଼ କରିଛନ୍ତି, ତେଣୁ ମାଆ ମାନେ ନିଶ୍ଚିତ ଭାବେ ଜବାବ ଦେବେ। ମା କେବେ ଗୋଟେ ଗୋଟେ ମା ଆପଣ ଦେଖିବେ କେବେ ଭୁଲି ପାରିବନି। କୌଣସି ମା କେବେ ଭୁଲି ପାରେନି ତା ପିଲାକୁ ଯେତେବେଳେ ତା ପାଖରେ ମାଡ଼ ହେଉଛି। କୌଣସି ମା ଭୁଲି ପାରିବନି ତାର, ନିଶ୍ଚିତ ଭାବରେ ଜବାବ ଦେବେ। ତେବେ ୟାର ଇତିହାସ ଅଛି ସବୁ। ଏଇଟା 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 ଆଜି ପ୍ରଥମ କଥା ହେଇଥାନ୍ତା, ଆପଣମାନେ ଆଶ୍ଚର୍ଯ୍ୟ ହୁଅନ୍ତେ। ଇତିହାସ ଅଛି। ଆପଣଙ୍କ ମନେ ଥିବ, କୁମ୍ଭାରୀ ବୋଲି ଗୋଟେ ଜାଗା ଅଛି ବିଜେପୁରର, ସେଇଠି ଜଣେ କର୍ମୀ କାର୍ତ୍ତିକ ସାହୁ ବୋଲି, ସିଏ ମୁଖ୍ୟମନ୍ତ୍ରୀଙ୍କୁ କୁମ୍ଭାରୀ ଗାଁରେ ଚପଲ ମାରିଲେ ଏବଂ ତାପରେ ବିଜେପୁର ଇଲେକ୍ସନ୍ କ'ଣ ହେଲା ଆପଣ ଜାଣିଥିବେ, ଲୋକମାନେ କେମିତି ଇଏ କଲେ। ଏବଂ ସେଇ କାର୍ତ୍ତିକ ସାହୁ, ଆଉ ଗୋଟେ କଥା ଭୁଲିଗଲେ ହେବନି, ସେଇ କାର୍ତ୍ତିକ ସାହୁ ଦିଲ୍ଲୀ ପଳେଇଲା ଏବଂ ସେଇ କାର୍ତ୍ତିକ ସାହୁ ଶେଷରେ ଆତ୍ମହତ୍ୟା କଲା। ସେ ଜଣେ କର୍ମୀ ଥିଲା, ସଂଘ ପରିବାର ଜଣେ କର୍ମୀ ଥିଲା କାର୍ତ୍ତିକ ସାହୁ। ତେଣୁ ଆପଣମାନେ ଦେଖନ୍ତୁ, ଏ ଯେଉଁ ଘୃଣା, ଘୃଣା କେବେ ଜିତେନି। ମୁଁ ଗୋଟେ ଛୋଟିଆ ଆପଣମାନଙ୍କୁ କାମଟେ, କଥାଟେ କହିବି, ପରୀକ୍ଷା, ଆପଣ ପରୀକ୍ଷା କରି ଦେଖିପାରିବେ। ଆମେ ଛୁଆଦିନେ ଯେଉଁ ପଢ଼ୁଥିଲେ, ଆସ ପରୀକ୍ଷା କରି ଦେଖିବା, ଆପଣ ଦେଖିପାରିବେ। ଗୋଟେ ଗେଣ୍ଡୁ ଫୁଲ ଗଛ ଲଗାନ୍ତୁ, ତା ପାଖରେ ପ୍ରତିଦିନ ଟିକେ ଟିକେ ଗୀତ ବୋଲନ୍ତୁ, ଦେଖିବେ ବହୁତ ବଡ଼ ବଡ଼ ଗେଣ୍ଡୁ ଫୁଲ ଆସିବ। ଗେଣ୍ଡୁ ଫୁଲ ଗଛଟେ ଆଉ ଆଉ ଗୋଟେ ଗେଣ୍ଡୁ ଫୁଲ ଗଛକୁ ପାଖରେ ଯାଇ ଗାଳି କରନ୍ତୁ, ଗେଣ୍ଡୁ ଫୁଲ ଗଛଟା ମରିଯିବ। ତେଣୁ ଘୃଣା ସବୁବେଳେ ନେଗେଟିଭ୍ ଆଟମୋସ୍ଫିୟର କ୍ରିଏଟ୍ କରେ। ଆପଣ ଆମ ଭୁବନେଶ୍ୱର ଏମ୍ସ ଯାଆନ୍ତୁ, ଭୁବନେଶ୍ୱର ଏମ୍ସର ସବୁ ଓଟି ଗୁଡ଼ାରେ, ସବୁ ଅପରେସନ୍ ଥିଏଟର ଗୁଡ଼ାରେ ଗୀତ ଗାଉଛି। ମୁଁ ଜଣେ ଡାକ୍ତରଙ୍କୁ ପଚାରିଲି, ମୁଁ କହିଲି, ଏଇ ଗୀତ କାହିଁକି ବାଜୁଛି? ନା, ଯେଉଁ ଆନାସ୍ଥେସିଆଟା ଦିଆହେଉଛି, ଦେଖିବେ ଠିକ୍ ସମୟରେ ଆନାସ୍ଥେସିଆ ତା ନିଶା ଫେରି ଆସିବ ଏଇ ଗୀତଟା ଶୁଣିଲା ପରେ। ତେଣୁ ପ୍ରେମ ସବୁବେଳେ, ପ୍ରେମର ଜୟ ହେଇଛି। ଘୃଣାର ସବୁବେଳେ, ଘୃଣା ସବୁବେଳେ ହାରିଛି। ଏଇଟା ଦୁନିଆ କହିଛି। ପ୍ରଥମରୁ ଘୃଣା ହାରି ଆସିଛି। ଯେଉଁମାନେ ପ୍ରେମରେ ବିଶ୍ୱାସୀ, ସେମାନେ ଆପଣ ଦେଖିବେ, ଇତିହାସ ସେମାନଙ୍କ ନାଁ ମନେ ରଖିଛି। ଯେଉଁମାନେ ଘୃଣା କରିଛନ୍ତି, ସେମାନଙ୍କ ଇତିହାସ ସେମାନଙ୍କ ନାଁ ମନେ ରଖିନି। ଆଉ ଗୋଟେ ବଡ଼ କଥା, ମୁଁ ଖାଲି ଆପଣଙ୍କୁ ଗୋଟେ ଛୋଟିଆ କଥା ପଚାରି, ଆପଣମାନେ ତ ସବୁ ଏତେ ଭିଜୁଆଲ୍ ରଖିଛନ୍ତି, ସବୁଆଡ଼େ ଏ କରୁଛନ୍ତି। ମୋତେ ଖାଲି ଗୋଟେ ଜାଗାରେ ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନ କେଉଁଠି ବିଜେଡ଼ି ବୋଲି କହିଛନ୍ତି, କେଉଁଠି ବିଜେପି ବୋଲି କହିଛନ୍ତି, କେଉଁଠି କଂଗ୍ରେସ ବୋଲି କହିଛନ୍ତି, କେଉଁଠି ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ବୋଲି କହିଛନ୍ତି? କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଛି। କ'ଣ ଭୁଲ ହେଲା? ଆମେ ତ ଜୀବନ କାଳ ଭିତରେ ଦେଖିନଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାଧାରଣ ଲୋକ ପାଖକୁ ଯିବା। ସେ ତ ଯେଉଁଠି ଯାଉଛନ୍ତି, ସ୍କୁଲ କଥା ଦେଖୁଛନ୍ତି, ମହିଳାଙ୍କ କଥା ଦେଖୁଛନ୍ତି, ହସ୍ପିଟାଲ ଦେଖୁଛନ୍ତି, ନଦୀବନ୍ଧ ଦେଖୁଛନ୍ତି, ରାସ୍ତା। ଅସୁବିଧା କ'ଣ ହେଲା? ଗୋଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାଧାରଣ ଲୋକ ପାଖକୁ ଆସିବା, ଆଉ ମଧ୍ୟସ୍ଥି କିଏ ରହିଲେନି। ଏଇଟା ତ ହେଲା ଆଇଡ଼ିଆଲ ଷ୍ଟେଟ୍, ଯେଉଁଟା ପଲିଟିକାଲ ସାଇନ୍ସରେ କୁହାଯାଉଛି ଆଇଡ଼ିଆଲ ଷ୍ଟେଟ୍। ଏଇଟା ତ ଆଇଡ଼ିଆଲ ଷ୍ଟେଟ୍ର ଉଦାହରଣ। ଯେତେବେଳେ ସତ୍ତାର, କ୍ଷମତାର ଶୀର୍ଷ ଅଫିସଟା ଯେତେବେଳେ ସାଧାରଣ ଲୋକ ପାଖକୁ ଆସିବ, ଏଇଟା ତ ଆଇଡ଼ିଆଲ ଷ୍ଟେଟ୍ର ଉଦାହରଣ। ଭୁଲ କଲୁ କେଉଁଠି? କାହିଁକି ଈର୍ଷା? କାହିଁକି ଅସୂୟା? କାହିଁକି ଘୃଣା? ଓହୋ, ଯେଉଁ ମିଛ କଥାର ଯେଉଁ ଦୋକାନଟା ଖୋଲା ଯାଉଛି, ସେ ଦୋକାନଟା ବନ୍ଦ ହେଇଯିବାର ସମ୍ଭାବନା ଅଛି। ତେଣୁ ଆପଣମାନେ ଦେଖନ୍ତୁ, ଏ ଯେଉଁ ମିଥ୍ୟା ଉପରେ ସତ୍ୟର ବିଜୟ, ଘୃଣା ଉପରେ ପ୍ରେମର ବିଜୟ, ବିନାଶ ଉପରେ ବିକାଶର ବିଜୟ। ଆଉ ଏହାର ଉତ୍ତର ଆପଣମାନେ ତ ସବୁ ଅଛନ୍ତି, ଏହାର ଉତ୍ତର ଆପଣ ଦେଖିବେ, ସବୁ ଲୋକ ଦେଇଦେବେ। ଧନ୍ୟବାଦ। ସାର୍।